ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ engineer Chandan Kumar Tripathi, chairman, Jain institute of paramedical science. ମୁଁ ସ୍ୱାଗତ କରୁଛି ମୋର ଏପିସୋଡ଼କୁ, ଯାହାର ନାଁ ହେଉଛି ପଙ୍ଗୁଙ୍ଗ ଲଙ୍ଘେତିଗିରି। ପ୍ରତ୍ୟେକ ଦିନ ଭଳି ଆଜି ବି ଜଣେ ହିରୋ ଆମ ଏଇ ଟପିକ୍ରେ ଅଛନ୍ତି। ତାଙ୍କ ବିଷୟରେ କହିବା ପୂର୍ବରୁ ତାଙ୍କର ଗୋଟିଏ ସଫଳତାର ମନ୍ତ୍ର କହୁଛି। ସେ ସଫଳତା ହେବା ପାଇଁ ସମସ୍ତଙ୍କୁ ଗୋଟେ ସଜେସନ୍ ଦେଇକି ଯାଇଛନ୍ତି। ତାଙ୍କ ସଫଳତାର ରାଜ ହେଉଛି ବାରମ୍ବାର ଚେଷ୍ଟା କରିବା। ସେ କହନ୍ତି ଯେ ସଫଳତା ପାଇବା ପୂର୍ବରୁ ଯଦି ଆପଣ ବିଫଳତା ପାଉଛନ୍ତି, ତାହେଲେ ଆଉ ଥରେ ଚେଷ୍ଟା ଜାରି ରଖନ୍ତୁ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବଲ୍ବର ଆବିଷ୍କାରକ, ଯିଏ ସାରା ଦୁନିଆରେ ଆଲୋକର ପରିଚୟ ଦେଇଯାଇଛନ୍ତି। ସାରା ଘର ଘର ତାଙ୍କର ଆବିଷ୍କାର ପାଇଥିବା ବଲ୍ବକୁ ଲଗାଯାଇଛି। ସାରା ବିଶ୍ୱ ତାଙ୍କ ପାଇଁ ଆଲୋକିତ ହେଇଛି। ସେ ହେଉଛନ୍ତି ଥୋମାସ୍ ଆଲଫା ଏଡିସନ୍। ତାଙ୍କର 14 ବର୍ଷ ବୟସରୁ ସେ ରିସର୍ଚ୍ଚ ଆରମ୍ଭ କରିଥିଲେ। ସେ ଯେତେବେଳେ ତାଙ୍କ ସ୍କୁଲ ଜୀବନରେ ପ୍ରଥମେ ପାଦ ଦେଇଥିଲେ, ସେ ଶିକ୍ଷକଙ୍କ ପଢ଼େଇବା ଶୈଳୀକୁ ଫଲୋ ନ କରି, ଶିକ୍ଷକ ଯାହା ପଢ଼ାନ୍ତି ସେ ଅଲଗା କିଛି ଟ୍ରାଏ କରନ୍ତି। ତେଣୁ ତାଙ୍କୁ ସ୍କୁଲରୁ ବାହାର କରିଦିଆଯାଇଥିଲା। ତାଙ୍କ ମାଆଙ୍କ ତତ୍ତ୍ୱାବଧାନରେ ସେ ପାଠପଢ଼ା ଜାରି ରଖିଥିଲେ। ଯେତେବେଳେ ତାଙ୍କୁ 14 ବର୍ଷ ବୟସ ହୋଇଥିଲା, ସେ ଏକ ପ୍ରୟୋଗଶାଳା ବା ଲାବୋରେଟୋରୀ ପ୍ରସ୍ତୁତ କରିଥିଲେ। ସେ ସେ ଲାବୋରେଟୋରୀରେ ବସି ଅନେକ ଗୁଡ଼ିଏ ବିଷୟ ଉପରେ ତର୍ଜମା କରନ୍ତି, ବହୁତ ଗୁଡ଼ିଏ ଏକ୍ସପେରିମେଣ୍ଟ କରନ୍ତି। ତାଙ୍କୁ ଲୋକମାନେ ପାଗଳ ବୋଲି ବି ବ୍ୟକ୍ତ କରିଥିଲେ। ତାଙ୍କ ସାହି ପଡ଼ିଶା ସମସ୍ତେ ତାଙ୍କୁ ପାଗଳ ବୋଲି ଚିନ୍ତା କରୁଥିଲେ। ସମସ୍ତେ କହିବା ଆରମ୍ଭ କରିଦେଇଥିଲେ, ସେ ଜଣେ ପାଗଳ। କାହିଁକି ନା ସେ ବାରମ୍ବାର ବାରମ୍ବାର ଯେକୌଣସି ଜିନିଷ କରୁଥିଲେ, ବିଫଳ ହେଉଥିଲେ। ଏମିତି କରିବାର ଲୋକମାନେ ଆଗରୁ କାହାକୁ ବି ଦେଖିନଥିଲେ। ଥୋମାସ୍ ଆଲଫା ଏଡିସନ୍ ଏମିତି ଜଣେ ବ୍ୟକ୍ତି ଥିଲେ। ତାଙ୍କ ବିଷୟରେ ଗୋଟେ ମଜାଦାର କଥା ଅଛି। ସେ ଦିନେ ତାଙ୍କୁ ତାଙ୍କ ଘରେ ନିଆଁ ଲାଗିଯାଇଥିଲା। ତାଙ୍କର 10 ବଖରା ଘର ଥିଲା, 10 ବଖରା ଲାବୋରେଟୋରୀ ଘର ଥିଲା। ତାଙ୍କ ଘରେ ନିଆଁ ଲାଗିଯାଇଥିଲା। ତାଙ୍କ ସାହି ପଡ଼ିଶା ଲୋକ ଯେତେବେଳେ ତାଙ୍କ ନାଁ ଧରି ଥୋମାସ୍, ଥୋମାସ୍ ଡାକିଲେ, ସେ ପଦାକୁ ଆସି ଦେଖିଲେ ଓ ତାଙ୍କ ସ୍ତ୍ରୀ ପିଲାଙ୍କୁ ଡାକିଲେ। କହିଲେ, "ଦେଖିବ ଆସ, ଘରର ଯୋଉ ଜଳି ଯାଉଛି, କେତେ ସୁନ୍ଦର ଆଲୋକ ବାହାରୁଛି।" ଆଉ କିଏ ଲୋକ ହେଇଥିଲେ ଚିନ୍ତା କରିଥାନ୍ତା ଯେ ମୋ ଲାବୋରେଟୋରୀ, ମୋ ପ୍ରୟୋଗଶାଳା, ମୁଁ ସବୁ ପ୍ରକାର ମେହନତ କରିଥିବା, ମୁଁ ସବୁ ପ୍ରକାର ଅର୍ଜନ କରିଥିବା ଧନ ସେ ଯେଉଁଠି ଇନଭେଷ୍ଟମେଣ୍ଟ କରିଥିଲେ ବା ଯେଉଁଠି ଲଗେଇଥିଲେ, ସେ ଘର ଜଳୁଥିଲା, ସେ ଖୁସି ହେଉଥିଲେ କାହିଁକି? ତାଙ୍କ ପୁଅ ପଚାରିଲା, "କାହିଁକି ବାପା, ତମେ ମନ ଦୁଃଖ କରିବା କଥା?" କହିଲେ, "ମୁଁ ଯେଉଁ 9999 ଥର ବିଫଳ ହେଇଛି, 10,000 ଥରରୁ ଥରେ ସଫଳ ହେଇଛି, ଯେଉଁ ବିଫଳତା ଗୁଡ଼ିକ ଆଜି ଜଳି ଯାଉଛି। ଆଉ ଦେଖ, କେତେ ସୁନ୍ଦର ଭାବରେ ଅଗ୍ନି ତା ଦେହରୁ ବାହାରୁଛି।" ସେ ନିଆଁ ଦେଖିବା ପାଇଁ ଲୋକମାନଙ୍କୁ ଡାକୁଥିଲେ ଆଉ ଖୁସି ହେଉଥିଲେ। ତାଙ୍କୁ ଯେତେବେଳେ ନ୍ୟୁଜ୍ ରିପୋର୍ଟର ଆସିକି ପଚାରିଲେ ଯେ ଆପଣଙ୍କୁ କେମିତି ଅନୁଭବ ହେଉଛି, ସେ କହିଲେ, "ମୋତେ ବର୍ତ୍ତମାନ 67 ଇୟର୍, ମୁଁ ବର୍ତ୍ତମାନ ଓଲ୍ଡ। ମୁଁ ବିଫଳ ହୋଇନାହିଁ। ମୋ ବିଫଳତା ଗୁଡ଼ିକ ସବୁ ପୋଡ଼ିଯାଇଛି। ମୁଁ ଆଉ ଥରେ ଚେଷ୍ଟା କରିବି ସଫଳତା ପାଇବା ପାଇଁ।" ସେ ହେଉଛନ୍ତି ଥୋମାସ୍ ଆଲଫା ଏଡିସନ୍, ଯିଏକି ବାରମ୍ବାର ଚେଷ୍ଟା କଲା ପରେ ସଫଳତା ପାଇଛନ୍ତି ଆଉ ସାରା ବିଶ୍ୱକୁ ତାଙ୍କର ଗୋଟିଏ ଆବିଷ୍କାର ଆଲୋକିତ କରିଦେଇଛି। ଏତେ ବିଫଳତା ପରେ ବି ସେ ସଫଳତା ପାଇପାରିଛନ୍ତି। ସେ କେବଳ ବଲ୍ବର ଆବିଷ୍କାରକ ନୁହନ୍ତି ବା ଜନ୍ମଦାନ କରିନାହାନ୍ତି, ସେ ଅନେକ ଗୁଡ଼ିଏ ଜିନିଷ ତିଆରି କରିଛନ୍ତି। ଏମିତିକି ହଜାର ହଜାର ଜିନିଷ, ଆପଣ ଚାହିଁଲେ ଗୁଗୁଲରେ ସର୍ଚ୍ଚ କରିକି ଏସବୁ ଜିନିଷ ଗୁଡ଼ା ପାଇପାରିବେ। ସେ ଅନେକ ଗୁଡ଼ିଏ ଜିନିଷ ଆବିଷ୍କାର କରିଛନ୍ତି। ସେ ଛୋଟିଆ ପ୍ରୟାସରୁ ଏତେ ବଡ଼ ସଫଳତା ପାଇପାରିଛନ୍ତି ଆଉ ସେଇ ଛୋଟିଆ ପ୍ରୟାସ ହିଁ ତାଙ୍କୁ ବାରମ୍ବାର ବିଫଳତାରୁ ସଫଳତାର ଚାବିକାଠି ଆଣିଦେଇଛି। ଯଦି ଆପଣ ବିଫଳ ହେଇଯାଉଛନ୍ତି, ଥରିଏ ଚେଷ୍ଟା କରନ୍ତୁ। ତାଙ୍କ କହିବା କଥାକୁ ମାନନ୍ତୁ। ବିଫଳତା ଯେପର୍ଯ୍ୟନ୍ତ ପାଉଛନ୍ତି, ଆଉ ଥରେ ଲେଖା ଚେଷ୍ଟା କରନ୍ତୁ। ଜୟ ଜଗନ୍ନାଥ।